ଗାଁ ହରିଣୀ ପଛରେ ଗୋଡ଼େଇବା ପାଇଁ ତାକୁ ଏନାର୍ଜି ଦେବା। विस्मय तुम्हारा बेटे रही दरकार नहीं तुम्हें बेचाई पर ठीक अछि मां मो तो रस साइन न कोले मु तो जीवन नु मारी देबे कोन होबे साइन करिबने समाज आगे छोटा ही जाऊँ जीवन मारी देबे मुखता मान छो मुखता मान अब तो से घर को जाना तू इने अच्छो तू अब तो ससुर को जाना तो मोरी बाटे रहो मु प्रथम चाह कहि छी एबे भी से बुझबा मु मा सासु घर को जेबो बाबा कह बो कौन है सब सत कथा मागे कह बाबा ये सब कथा मो पाखरे अछि कोन कोई के अपन मान को तो भी किछि भी बुझी पारो नहीं तते कहबा को पड़िबो बहु तते तो बापा राणो कह कोन है मागे सब सत कथा कह बाबा राणा को की दिले और किछि समय अपेक्षा करी पारिले नहीं अपेक्षा करिबो ना अपेक्षा कोन करिबो तो पेटरे छुआ धरि के बुलिबो आपने तो अपेक्षा करिबो ओ बाबा ये कौन सुनती दासुर जति सत्य কথা हां देखो आज जाय मते कोन बुझुतरो मु काळे गोटे खराब जियो हेले ये आज से घरे रहि के धंदा करछि किंतु तमे ताकू सत्य साबित कहि मुंडाए बोलता ओहो तो बोले मोर केते विश्वास भरोसा थिला ओ घर पर लोक मान को कहे मो बहु सुना बहु और से विश्वास भरोसा सब को मिच केला रे मां सब सत्य थिला बाबा से छोट को मो तंटी चुकी की धरिछि से को तांची कहि परिबिनी असंता काली को अपेक्षा करो तो निश्चय मो करिबि मो आज सुनी बाबू चाहे से सत कथाटा कोन कह कहि परिबिनी ताले गुरु ताले गुरु मोहजो कहे घर भाग दु ये झिटा मो विश्वास रे विश्वास देछि रे पिता विश्वास पे हजम करिवार बयस मोर आउ नाही बाबा कथाटा कोन है कि मते सत कथाटा खोली की को गोटे महा सत्य को घरे पति दिया जाइतला से सत्य जी माटी फटे पदा को बाहर छे तार वास चागरे बहुत वर्ष बरते जानी ना ता बुरबुरु आत्महत्या कर दे नाय भौत तमे जेबे आत्महत्या करि परबे ना सत कथा मते कोन कुह सत कथा ना मोर सुनो तम दी जण को पाप संपर्क जुगु तम भाउ जाबे मां हवा को जाउछ विजय अरे मु ये कोन सुनते कहा विजय मो मुंडा पर हाथ रखी सब सत कथा सत कथा आज तमे लुचि रखी से कथा मु जानि छी भाई एबे भी बंची जंदी
କହୁଛୁ ସବୁ କଣ ସତ କହୁଛୁ? ହଁ ବାପା ମୁଁ ଯାହା କହୁଛି ସବୁ ସତ। ଭାଇ ସହିତ ମତେ ଖାଇବା ଭାଇ ମତେ କହିଲେ ତୋ ଭାଉଜ ବାହାକୁ ଯାଉଛି ଏକଥା ଯଦି ସେ ଜାଣିବ ତାହେଲେ ସେ କେବେ ବି ସହିପାରିବନି ଆତ୍ମହତ୍ୟା କରିଦେବ। ତେଣୁ ସେ ପିଲାଟା ତୋର ବୋଲି ପଦୁଟିଏ ମିଛ କହିଦେବୁ ରେ। ଆରେ ଏଇ ପଦେ ମିଛ କହିଦେଲେ ଦିଦିକା ଜୀବନ ବଞ୍ଚିଯିବ। ତେଣୁ ମୁଁ କହୁଛି ଭାଉଜଙ୍କ ପେଟର ପିଲାଟା ଭାଇଙ୍କର ଆଉ ଭାଇଙ୍କର ମିଶନ ଚାଲିଲେ ସେ ନିଜକୁ ଜୀବିତ ବୋଲି ପ୍ରମାଣ ଦେବେ। ବହୁ ମା ଏତେ ବଡ ସତ କଥାଟାକୁ କେମିତି ନିଜ ଭିତରେ ଚାପି ରଖିଥିଲୁ ରେ ମା? କେମିତି ଏମାନଙ୍କ ହାତକୁ ମଦ ଗାଡ଼ି ଖାଇ ପଡି ରହିଥିଲୁ? ଚାଲ ମା ଚାଲ। ଭାରି ସୁଧା ଭଳିଆ ପଢଉଛୁ। ଆଉ ପଢଉଥିଲୁ ତ ଶୁଣୁନଥିଲୁ ଏବେ କାହିଁ ପଚାରୁଛୁ କାହିଁ ଡାକୁଥିଲ? କଣ କହୁଥିଲୁ? ଭାଉଜ ସହିତ ମୋ ନାଁ ଯୋଡ଼ି କଣ କହୁଥିଲୁ? କିଛି କହ। ମୁଁ ତମେ ନୁହେଁ ମୁଁ ବିଜୟ କୁମାର ଥିଲି। ଭୁଲରେ ତୋ ଥରେ ବାଜିଗଲା ରେ ମା, ଭୁଲରେ ତୋ ଥରେ ବାଜିଗଲା। ଭାଇ ତୋର କିଛି ହେବନି ମୁଁ ତୋତେ ମେଡିକାଲ ନେଇଯିବି। ତୁ ଭଲ ହେଇଯିବୁ ରେ ମା, ଭଲ ହେଇଯିବୁ। କ୍ଷମା କରିଦେବ। ମୁଁ ତମ ପ୍ରତି ଯୋଉ ଅନ୍ୟାୟ କରିଛି ତାର ଶାସ୍ତି ମୁଁ ପାଇଯାଇଛି। ତମେ ମତେ କ୍ଷମା କରିଦେବ ବିଜୟ। ତମେ ମତେ ନାଇଁ ରେ ମା, ତୁ ମରିପାରିବୁନି। ମୋ ପୁଅ ମରିଗଲା, ତାରି ମଲା ଖବର ଦେବା ପାଇଁ ମୁଁ ତୋ ପାଖକୁ ଆସିଥିଲି। ଶେଷରେ ତୁ ବି ମୋତେ ଛାଡ଼ି ଚାଲିଗଲୁ। ଏ ଚରଣ ଦାସ ପଟ୍ଟନାୟକଟା ଆଜି ଏକା ହେଇଗଲା। ମୋ ଝିଅ ମରିବା ପାଇଁ ଦାୟୀ ହଉଛୁ ତୁ। ତୁ ମୋ ଝିଅକୁ ମାରିଦେଲୁ ମୋ ଝିଅକୁ ମାରିଦେଲୁ। ସତ୍ୟ ଯୁଗ ଆସିଗଲା। ମୁଁ ତମକୁ କହିଥିଲି ନା ଚରଣ ଦାସ ଏତେ ପାପ କରନା, ଦିନେ ନା ଦିନେ ତମ ବଂଶ ବୁଡ଼ିଯିବ। ଏଇଟା କହ ସତକୁ ସତ ତମ ବଂଶ ବୁଡ଼ିଗଲା। ତମେ ହାରିଗଲ ଚରଣ ଦାସ, ତମେ ହାରିଗଲ ତମେ ସାଂଘାତିକ ଭାବରେ ତମେ ହାରିଗଲ ତମେ। କିଏ କହିଲା ଏ ଚରଣ ଦାସ ପଟ୍ଟନାୟକଟା ଆଜି ହାରିଗଲା ବୋଲି? ଏ ଚରଣ ଦାସର ଜନ୍ମ ହାରିଯିବା ପାଇଁ ନୁହେଁ। ଏ ଚରଣ ଦାସ ମାନେ କେବଳ ବଞ୍ଚିଥାନ୍ତି ଅନ୍ୟର ରକ୍ତ ପିଇ, ଅନ୍ୟର ସୁଖକୁ ଛଡ଼େଇ ଆଣି। ମୋ ପୁଅ ମରିଗଲା, ମୋ ଝିଅ ମରିଗଲା, ଆଜି ଚରଣ ଦାସ ପଟ୍ଟନାୟକଟା ଏକା ହେଇଗଲା। ଭାଇ ଓ টার্গেট ত্যাগী সামন্ত সে কারখানা। দিনক পাই হো পথে হো সে কারখানার মালিক হেবি। দিনক পাই হো পথে মৈশ্বর্যর শিখর দেশরে পৌঁছে। কারণ মো চରଣ দাস পଟ୍ଟନାୟକ 1947 ମସିହାରୁ ଇଂରେଜ ମାନେ ଦେଶ ଛାଡ଼ିଗଲେଣି। ହେଲେ ମୁଁ ଅଛି ହାଇକୋର୍ଟର ବରିଷ୍ଠ ଓକିଲ ଚରଣ ଦାସ ପଟ୍ଟନାୟକ। ବନ୍ଧନୀ ଭିତରେ ନିମ ଖରାମ ଜାଗିରଦାର। ତମେ କଣ ପାଇଁ ହସୁଛ? ଆଜି ଆପଣ ଘରେ କେହି ନାହାନ୍ତି। କୁଆଡ଼େ ଗଲେ ସେମାନେ? ସମସ୍ତେ ଆପଣଙ୍କୁ ଛାଡ଼ି ଚାଲି ଯାଇଛନ୍ତି। ସମସ୍ତେ ମାନେ? ଆପଣ ସ୍ୱାମୀ, ଆପଣ ଝିଅ, ଚାକର ଚାକରାଣୀ ସମସ୍ତେ। ନାଇଁ,
ମଝି ମାନେ ସମସ୍ତେ ମୋ ପାଖରେ ଅଛନ୍ତି, କେହି କୁଆଡ଼େ ବି ଯାଇନାହାନ୍ତି। ଆପଣ ଗର୍ବ ଆଉ ଆପଣ ଅହଙ୍କାର ସେମାନଙ୍କୁ ଛାଡ଼ି ଚାଲି ଯିବାକୁ ବାଧ୍ୟ କରିଛି। ଗର୍ବ ଅହଙ୍କାର ଭିତରେ ମୋର ଜନ୍ମ। ମୋ ଗର୍ବ ଅହଙ୍କାରକୁ କେହି ଭାଙ୍ଗି ପାରିବେନି। ଏକା ଏକା ବଞ୍ଚନ୍ତୁ, ଏକା ଏକା ନିଜ ପାଖରେ ଆପଣ ଅହଙ୍କାରକୁ ଦେଖାନ୍ତୁ। ଶେଷରେ ଆପଣଙ୍କ ପାଖରେ କେହି ନଥିବେ। ଶେଷରେ କାରଖାନା ଏ ବଙ୍ଗଳା କେହି ଆପଣଙ୍କୁ ଜବାବ ଦେବେ। ମୁଁ ଅଛି ମାନେ ସମସ୍ତେ ମୋ ପାଖରେ ଅଛନ୍ତି, କେହି କୁଆଡ଼େ ବି ଯାଇନାହାନ୍ତି। ରସ ସମୀକ୍ଷା ତରୁଣ ଆରେ କୁଆଡ଼େ ଗଲ ତମେ ମାନେ? ଆପଣ ଓଷା ହେଇ ଯାଇଛନ୍ତି ଚାକିରି ସାମନ୍ତରା। ପାଣି ଟୋପାଇ ଦେବାକୁ ଆପଣଙ୍କ ପାଖରେ କେହି ନା। ମୁଁ କେବଳ ଆପଣଙ୍କର ଏଇ ଅବସ୍ଥା ଦେଖିବି ବୋଲି ଆପଣଙ୍କ ସହିତ ନାଟକ ଏକା ଏକା ବଞ୍ଚନ୍ତୁ, ଏକା ଏକା ନିଜ ପାଖରେ ଆପଣଙ୍କ ଅହଙ୍କାରକୁ ଦେଖାନ୍ତୁ। ଆପଣ ଝିଅ ହବାର ମୋର ଅଭିପ୍ରାୟ ନଥିଲା। ମୋ ଲକ୍ଷ୍ୟ ଥିଲା ଆପଣ ପ୍ରତି ଆପଣ ଗର୍ବ ଆଉ ଆପଣ ଅହଙ୍କାର କେମିତି ଭାଙ୍ଗିବେ, ଆପଣ କେମିତି ଅନୁଭବ କରିବେ ପୁଞ୍ଜିବାଦ ନୁହଁ ମାନବବାଦ, ଏ ସମାଜର ଶ୍ରେଷ୍ଠବାଦ। ମୁଁ ଆପଣଙ୍କ ମତରେ ନଥିଲି, ମୁଁ ଆପଣ ଝିଅଙ୍କ ମତରେ ଥିଲି। ଆଉ ସେଇ ମତେ ଆଜି ପ୍ରମାଣ କରିଦେଇଛି ଆପଣ ହାରି ଯାଇଛନ୍ତି ଚାକିରି ସାମନ୍ତରା। ହାରି ଯାଇଛନ୍ତି ଚାକିରି ସାମନ୍ତରା। ଆପଣ ହାରି ଯାଇଛନ୍ତି ଚାକିରି ସାମନ୍ତରା। ଆପଣ ଏମିତି କ'ଣ କହୁଛନ୍ତି? ଯାହା ହେଲେ ବି ମୀମାଂସା ଆପଣଙ୍କ ଝିଅ ପରି ଆପଣ ତା ସହିତ ଡିଲ୍ କରିଛନ୍ତି। ସିଏ ହେଉଛି ଆପଣଙ୍କର ଉତ୍ତରାଧିକାରୀ। ଆଜି ଯାଏ ସେ ସୁଯୋଗ ମୁଁ ତାକୁ ଦେଇନି, କି କେବେ ଭବିଷ୍ୟତରେ ପାଇବନି। ଆପଣ ମୋତେ ଭାରସାମ୍ୟ ହରି ବସିଛନ୍ତି। ମୋ ଶିଳ୍ପପତି ଜାଗୃତି ସାମନ୍ତ। ଗର୍ବ ଅହଙ୍କାର ଭିତରେ ମୋର ଜନ୍ମ। ମୋ ଗର୍ବ ଅହଙ୍କାରକୁ କେହି ଭାଙ୍ଗି ପାରିବେନି। ସେଇଥିପାଇଁ ତ ସମାଜରେ ଚାଲିଗଲା ପରେ ବି ମୁଁ ଆପଣଙ୍କ ପାଖରେ ଅଛି। What do you mean? I mean to say, ତମେ ଜଣେ ସ୍ୱାର୍ଥବାଦୀ ମଣିଷ। ତମେ ତମ ସ୍ୱାର୍ଥ ପାଇଁ ତମ ବାପାଙ୍କୁ ତମେ ଭୁଲି ଯାଇଛ, ତମ ସ୍ତ୍ରୀ କି ତମେ ଭୁଲି ଯାଇଛ। ଆପଣଙ୍କ ପାଇଁ, ଆପଣଙ୍କ ସମ୍ମାନ ପାଇଁ। ମୋ ସମ୍ମାନ ପାଇଁ ତମେ ତମ ସ୍ତ୍ରୀକି ଭୁଲିଯିବ। ତମ ସ୍ତ୍ରୀ ଯୋଉଦିନ ଏ ଘର ଛାଡ଼ି ଚାଲିଗଲା, ତମେ ତା ସହିତ ଗଲନି କାହିଁକି? ସେଇ କଥା ଆପଣଙ୍କ ଇନଷ୍ଟ୍ରକ୍ସନ ଥିଲା। ଆପଣଙ୍କ ଉପଦେଶ ମନ ଭିତରେ ଗୋଟେ ଆଶା ସଞ୍ଚାର କରୁଛ। ମୁଁ କହିଦେଲି, ତମେ ମୋ କଥା ରହିଗଲ। ତାହା ତମେ ନିଜର କରିଛ କାହାକୁ? ସ୍ୱାର୍ଥପର ଏ କୋଟି କୋଟି ଟଙ୍କାର ସମ୍ପତ୍ତି, ଏ ବଙ୍ଗଲୋ, ଏ କମ୍ପାନୀ, ଯିଏ ତମକୁ ଯାହା କହିବ ତମେ ତାହା କରିଦେବ। You are not deserved to be an industrialist. Go back. Go home. ଆପଣ ତ ସେମିତି କରିପାରିବେନି। ଆପଣ ମୋତେ ଅହଙ୍କାର ଢାଲ କରି ଆପଣଙ୍କ ଝିଅ ବିରୁଦ୍ଧରେ ଲଗେଇଦେବେ। ରିସେପ୍ସନରେ ଆଉ ଜଣେ ଝିଅ ଆଣି ମୋ ପାଖରେ ଠିଆ କରେଇଦେବେ। ଆଉ ଦେଖିବାକୁ ଚାହୁଁଥିଲି ତମ ଭିତରେ ସେ ମାନବିକତା ଅଛି କି ନାହିଁ। କହିଥିଲି ମୋ ନିଜ ସ୍ୱାର୍ଥ ପାଇଁ, କହିଥିଲି ମୋ ଅହଙ୍କାର ପାଇଁ। ଆପଣଙ୍କ ସ୍ୱାର୍ଥ ପାଇଁ ଆପଣ ଗୋଟେ ଜୀବନକୁ ଜାଳି ପୋଡ଼ି ଧ୍ୱଂସ କରିଦେବେ। ଆପଣଙ୍କ ଅହଙ୍କାର ପାଇଁ ଆପଣ ଆଉ ଗୋଟେ ଜୀବନକୁ ନେଇ ଖେଳ ଖେଳିବେ। ଦେଖିପାରୁଛ ମତେ? ମୋ ଗର୍ବ ଅହଙ୍କାର ପାଇଁ ମତେ କେମିତି ସମସ୍ତେ ଛାଡ଼ି ଚାଲି ଯାଇଛନ୍ତି। ତମେ କାହିଁକି ଘରେ ପଡ଼ି ରହିଛ? ଏ ଚାକିରି ସାମନ୍ତ ପାଇଁ? नो, ତା କମ୍ପାନୀ ପାଇଁ, ତା କୋଟି କୋଟି ଟଙ୍କାର ସମ୍ପତ୍ତି ପାଇଁ। ତେଣୁ ତମେ ଜଣେ ସ୍ୱାର୍ଥବାଦୀ ମଣିଷ, ଆଉ ତମ ଭଳି ଜଣେ ସ୍ୱାର୍ଥବାଦୀ ମଣିଷକୁ ମୁଁ ମୋ ବଙ୍ଗଲୋରେ ଦେଖିବାକୁ ଚାହୁଁନି। I say first you get out. ଶୁଣିଥିଲି ନାରୀ ନଦୀ ନିଆଁ ଏ ତିନି ଜଣ ସମାଜ ପାଇଁ ଭୟଙ୍କର। କେବଳ ଆପଣଙ୍କ କଥାକୁ ବିଶ୍ୱାସ କରି ସେଦିନ ମୋ ବାପା ଭାଇଙ୍କୁ ମୁଁ ପର କରିଦେଇଥିଲି। ଆପଣଙ୍କ କଥାକୁ ବିଶ୍ୱାସ କରି ମୁଁ କୋଟିପତି ହବାର ସ୍ୱପ୍ନ ଦେଖିଥିଲି, ହେଲେ ଭାବିନଥିଲି ଆପଣ ମୋତେ ଏମିତି ଧୋକା ଦେବେ ବୋଲି। ନାରୀ ଯିଏ ହଉ ନା କାହିଁକି, ମା, ଭଉଣୀ, ସ୍ତ୍ରୀ, ବାନ୍ଧବୀ, they are all unfaithful creatures. Even the world has been produced. ସେଦିନ ଆପଣଙ୍କ କଥାକୁ ବିଶ୍ୱାସ ନ କରି
ଆପଣଙ୍କ ସ୍ୱାମୀ ଆଉ ଝିଅ କଥାକୁ ମୋର ମାନି ନେବାର ଥିଲା। ଆରେ ନାରୀ ବା ତମକୁ କୋଟି କୋଟି ନମସ୍କାର, କୋଟି କୋଟି ନମସ୍କାର। समय बहुत हस्ट पाएंगे ଆଗକୁ କାନ୍ଦିବାର ଅଛି ତ ସେଇଥିପାଇଁ ହସୁଛ। बिहारी तमें भी हस्ट पाएंगे ଆଗକୁ ମହେନ୍ଦ୍ର ବେଳାଟା ଆସୁଛି ତ ସେଇଥିପାଇଁ ଖୁସିରେ ହସ ମାଡୁଛି। ମୁଁ ଚରଣ ଦାସ ପଟ୍ଟନାୟକ ବନ୍ଧନୀ ଭିତରେ ନିମ ଖାରାମ ଜାଗିରଦାର। ତମର ଅନେକ ଦୁର୍ନୀତି ପରେ ବି ମୁଁ ମୋ କାରଖାନା ତମକୁ ଲିଗାଲ ଆଡଭାଇଜର ଭାବରେ ନିଯୁକ୍ତି ଦେଇଛି। ତାଳକୁ ଉଠିଗଲା ସେଇଥିପାଇଁ ତ ହସୁଛି। ଆଉ ଏ ହସ କେମିତି ସାରା ଜୀବନ ପାଇଁ ରହିବ ସେ ବ୍ୟବସ୍ଥା ବି କରିସାରିଛି। ମାନେ ଉଇଲ୍ ପେପର ଓଡି ପେପର ସିଗ୍ନେଚର ସିଗ୍ନେଚର ମୁଁ ଏବେ ଆଜିଠୁ ଏ କମ୍ପାନୀର ମାଲିକ। ମ୍ୟାଡାମ ତମେ ହୋସରେ ଅଛ ତ? ମ୍ୟାଡାମ ସୁଯୋଗ ଯେତେବେଳେ ଆସୁଛି ହୋସ ରହିଲେ ସୁଯୋଗ କଣ ହାତ ମୁଠାକୁ ଆସିବ? ଆଉ ସେଇଥିପାଇଁ ଆମେ ଦି ଜଣ ଯାକ ମ୍ୟାଡାମ ସାଇନ୍ଟା କରିଦିଅନ୍ତୁ। ମୁଁ ସେଥିରେ ସାଇନ୍ କରିବିନି। ମ୍ୟାଡାମ ସାଇନ୍ଟା କରିଦିଅନ୍ତୁ। କହିଲି ପରା କରିବିନି ବୋଲି। ବିହାରୀ ଠିକ ଅଛି, ବିହାରୀ ଠିକ ଅଛି। ଯଦି ବଞ୍ଚିବାକୁ ଚାହୁଁଛନ୍ତି ତାହେଲେ ଭଲରେ ଭଲରେ ସାଇନ୍ କରିଦିଅନ୍ତୁ। ତା ନହେଲେ ଚରଣ ଦାସ ପଟ୍ଟନାୟକ ଆପଣଙ୍କୁ ରାମ ନାମ ସପ୍ତାହେ କରିଦେବ। ଟଙ୍କାର ଗଦି ଉପରେ ଶୋଇପଡ଼ିଲେ ମୋ ଆତ୍ମା ଶାନ୍ତି ହେଇଯିବ। ମୋର ଆଉ ପୁନର୍ଜନ୍ମ ହବାର ନାହିଁ। ତେଣୁ ବିଳମ୍ବ ନ କରି ଏଥିରେ ସାଇନ୍ କରନ୍ତୁ। ମୁଁ ସେଥିରେ ସାଇନ୍ କରିବିନି। ସାଇନ୍ କରନ୍ତୁ। କହିଲି ପରା କରିବିନି ବୋଲି। ସାଇନ୍ କରନ୍ତୁ। ସାଇନ୍ କରିବିନି କରିବିନି କରିବିନି। ମାଲିକାଣୀ କର୍ମଚାରୀଠୁ ମାଡ଼ ଖାଉଛ ନାଚମ ନୁହେଁ ନା। ମୁଁ ଯଦି ସେ ମାଲିକ ଜାଗାରେ ଥାନ୍ତି ମତେ ହାତ ଉଠିଲା ପୂର୍ବରୁ ମୁଁ ଦର୍ଶନ କରିଦେଇଥାନ୍ତି। ବେଶୀ ପାଟି ତୁଳନା କରିବା ସାଇନ୍ କର। ମୁଁ ସେଥିରେ ସାଇନ୍ କରିବିନି। ତା ନହେଲେ ତୋ ସ୍ୱାମୀ ଆଉ ତୋ ଝିଅ ମୋ ପାଖରେ ସେ ଦିଟାକୁ ସିଧା ଉପରକୁ ପଠେଇ। ମୋ ସ୍ୱାମୀ ମୋ ଝିଅ ତମେ କିଛି କ୍ଷତି କରନି। ଦିଅ ମୁଁ ସାଇନ୍ କରିଦେବି। ଦିଅ ସାଇନ୍ କରିଦେ। ହଁ ଦିଅ। ଦେଖଇ ନେତ୍ର ଯାହା ଚୌଦିଗର ସେ ସବୁର ଅଟେ ମୁଁ ଅଧୀଶ୍ୱର। ତୁ ଆଜି ମୋ ହାତରେ ମରିବୁ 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 ମରିବୁ। Lagi samanta uta ଝିଅ ସମୀକ୍ଷା ଏ ଦୁଇ ଜଣକୁ ମୋ ହାତରୁ କେହି ବଞ୍ଚେଇ ପାରିବେନି। ସଂଘର୍ଷ ଭିତରେ ଏ ଚରଣ ଦାସର ଆତ୍ମା କୁଆକୁ ତ ଚିତ୍କାର କରି କହୁଛି ହାରିବାର ମାନେ ଜୀବନ ନୁହେଁ, ଜିତିବାର ମାନେ ଜୀବନ। ଜିତିବି ମରା ପୂର୍ବରୁ ମୁଁ ନିଶ୍ଚୟ ଜିତିବି, ନିଶ୍ଚୟ। क्षमा कर दे मां, क्षमा
क्या क्या